ମୁଁ ଭାବୁଛି ଟୁରିଜିମ୍ର ସମସ୍ତ ଅଧିକାରୀ ସଚିବ ନିର୍ଦ୍ଦେଶକ ଉନ୍ନୟନ ସଚିବ ସମସ୍ତେ ଯାଉଛନ୍ତି। ଟୁରିଜିମ୍ ପାଇଁ ଗୋଟେ ନୂଆ ଆମେ ସେଇ ଜାଗାରେ ଯେଉଁଭଳି ଅବସ୍ଥା ଆଜି ଏବେ ଆମର ସବୁ ପ୍ରକାର ଭିତ୍ତିଭୂମି ଅଛି, ଆମ ପାଖେ ବେଳାଭୂମି ଅଛି, ଆମ ପାଖେ ଯେମିତି ୱାଟରଫଲ୍ ଅଛି, ଶିମିଳିପାଳ ଭଳି ଘଞ୍ଚ ଜଙ୍ଗଲ ଭିତରେ ଇକୋ ଟୁରିଜିମ୍ ଅଛି, ଭିତରକନିକା ଅଛି ଆମ ପାଖେ ଖିଚି, ବହୁତ ରିସୋର୍ସ ଥିଲାବେଳେ ବି ଆମେ ଟୁରିଜିମ୍ରେ ପଛରେ ପଡ଼ିଛେ। ତେଣୁ ଟୁରିଜିମ୍କୁ ପ୍ରମୋସନ୍ ଦରକାର, ଟୁରିଜିମ୍ରେ ଭିତ୍ତିଭୂମିର ବିକାଶ ଦରକାର, ଏବଂ ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶା ଆସିବା ଦରକାର। ଏହାକୁ ନେଇକରି ହିଁ ଆମେ ସମସ୍ତେ ଯାଉଛୁ। ମୁଁ ଆଶାବାଦୀ ନିଶ୍ଚିନ୍ତ ଭାବେ ଓଡ଼ିଶା ପାଇଁ ଟୁରିଜିମ୍ର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।